କୁକୁଡ଼ା ରାବେ କୁକୁଡ଼କୁ। ଦିନେ ବଣର ପଶୁମାନେ ଶୋଇକି ଉଠିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏଯାଏ ଉଇଁ ନାହିଁ। ଚାରିଆଡ଼ ଖାଲି ଅନ୍ଧାର ଆଉ ଅନ୍ଧାର। ଏଥର ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା ବାହାରକୁ ଆସ। ସୂର୍ଯ୍ୟ ଆସିଲେ ନାହିଁ। ଭାଲୁ ରଡ଼ି ଛାଡ଼ିଲା, ସୂର୍ଯ୍ୟ ଦାଦା ବାହାରକୁ ଆସ। ଏଥର ବି ସୂର୍ଯ୍ୟ ଆସିଲେ ନାହିଁ। ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଭାଲୁ କହିଲା, ଠିକ ଅଛି, ତୁ ଥରେ ଚେଷ୍ଟା କରି ଦେଖ। କୁକୁଡ଼ା ଏଥର ଡାକ ଛାଡ଼ିଲା, କୁକୁଡ଼କୁ କୁକୁଡ଼କୁ। ତା ଡାକ ଶୁଣି ସୂର୍ଯ୍ୟ ଟିକିଏ ବାହାରକୁ ଆସିଲେ। କୁକୁଡ଼ା ପୁଣି ଥରେ ଡାକିଲା, କୁକୁଡ଼କୁ କୁକୁଡ଼କୁ। ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା, କୁକୁଡ଼କୁ କୁକୁଡ଼କୁ। ଏଥର ସୂର୍ଯ୍ୟ ପୁରା ବାହାରକୁ ଆସିଲେ। ସେଇଦିନ ଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ ପିଲାମାନେ।